ନମସ୍କାର ଦର୍ଶକ ବନ୍ଧୁ, ଆଜି 5 ଅକ୍ଟୋବର ରବିବାର। ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଦେଖିନେବା। ପ୍ରଥମ ଖବରଟି, ଗଭୀର ଅବପାତ ଦାଉ ସାଧିପାରେ ପୁଣି ଆଉ ଆଉ ଏକ ଲଘୁଚାପ। ବଙ୍ଗୋପସାଗରରେ ପୁଣି ଲଘୁଚାପ ସୃଷ୍ଟି ହେବା ଆଶଙ୍କା। ଅକ୍ଟୋବର 9 ବେଳକୁ ଉତ୍ତର ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଏବେ ସୁଦ୍ଧା ମୌସୁମୀ ଅଗ୍ରସରଠାରୁ ଆରମ୍ଭ କରି 16ଟି ଲଘୁଚାପ ଓଡ଼ିଶାକୁ ପ୍ରଭାବିତ କରୁଥିବା ସୂଚନା ମିଳିଛି। ସେପଟେ ଓଡ଼ିଶା ଉପକୂଳ ଅତିକ୍ରମ କରିବାରୁ ଗଭୀର ଅବପାତ କ୍ରମଶଃ ଦୁର୍ବଳ ହୋଇ ଅବପାତକୁ ବଦଳିଛି। ଅବପାତଜନିତ ଲଗାଣ ବର୍ଷାରେ ଗଜପତି ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ସଂଗ୍ରାମ ମହାପାତ୍ର ଗଜପତି ଜିଲ୍ଲାର ଭୂସ୍ଖଳନ ଆଦିର ବୁଲି ଦେଖିଛନ୍ତି। ପ୍ରଶାସନିକ ଅଧିକାରୀଙ୍କ ସହ ଭୂସ୍ଖଳନ କ୍ଷୟକ୍ଷତି ହୋଇଥିବା ଅଞ୍ଚଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହ ସମୀକ୍ଷା କରିଛନ୍ତି। ସେହିପରି ଫୁଲବାଣୀ ଅଞ୍ଚଳରେ ଭୂସ୍ଖଳନ ସମ୍ପର୍କରେ ଜିଲ୍ଲାପାଳଙ୍କ ସହ ସମୀକ୍ଷା କରି ପ୍ରତିକ୍ରିୟା ଦେଇଛନ୍ତି ଦକ୍ଷିଣାଞ୍ଚଳ ଆରଡିସି। ସେପଟେ ଲଗାଣ ବର୍ଷାରେ ରାୟଗଡ଼ା ଜିଲ୍ଲା ରଣପୁର ବ୍ଲକରେ ବ୍ୟାପକ କ୍ଷୟକ୍ଷତି ହୋଇଛି। କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିଲେ ସାଂସଦ ସପ୍ତଗିରି ଉଲ୍ଲାକା। ପ୍ରବଳ ବର୍ଷାରେ ରଣପୁର ବ୍ଲକରେ ପୁଟାସିଂ ଏବଂ ଟୋଲାଙ୍ଗ ପଞ୍ଚାୟତ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଏହି ଦୁଇଟି ପଞ୍ଚାୟତ ବିଭିନ୍ନ ସ୍ଥାନରେ ଆପ୍ରୋଚ୍ ରୋଡ୍ ଓ ରାସ୍ତା ଧସିଯିବା ସହ ଧାନ ଓ କପା ଚାଷ ବ୍ୟାପକ ପରିମାଣରେ ନଷ୍ଟ ହୋଇଛି। କୋରାପୁଟ ସାଂସଦ ସପ୍ତଗିରି ଉଲ୍ଲାଙ୍କ ପୁଟାସିଂ ଏବଂ ଟୋଲାଙ୍ଗ ପଞ୍ଚାୟତରେ କ୍ଷତିଗ୍ରସ୍ତ ଅଞ୍ଚଳକୁ ବୁଲି ଦେଖିଛନ୍ତି। ପରବର୍ତ୍ତୀ ଖବରଟି, ଦେଶବ୍ୟାପୀ ଚହଳ ସୃଷ୍ଟି କରୁଥିବା 2022 ମସିହାର କାନ୍ତରା ଚଳଚ୍ଚିତ୍ର କିଛି ଶତାବ୍ଦୀ ପୂର୍ବ ସମାଜର କାହାଣୀକୁ ନେଇ ମୁକ୍ତିଲାଭ କରିଛି କାନ୍ତରା ଚାପ୍ଟର ୱାନ୍। ପ୍ରଥମ ଚଳଚ୍ଚିତ୍ର ଭଳି ଏ ମଧ୍ୟ ଇତିହାସ, ପୁରାଣ ଓ କାଳ୍ପନିକ ଗାଥାର ସମ୍ମିଶ୍ରଣ। ଏଥିରେ ଶକ୍ତି, ସଂଘର୍ଷ, ପ୍ରତିରୋଧ, ବିଶ୍ୱାସଘାତକତା ଭଳି ବିଷୟ ଗୁଡ଼ିକର ଅବତାରଣା କରାଯାଇଛି। ଏହାର ଏକ ପ୍ରଶଂସନୀୟ ଦିଗ ହେଲା, ନିର୍ମାତା ଓ ତଥା ଅଭିନେତା ଋଷଭ ସେଟ୍ଟୀ ଏହି ନୂଆ ଚଳଚ୍ଚିତ୍ର ଜରିଆରେ ଏକ ଅରଖ ନୂଆ କାହାଣୀ ଦର୍ଶକଙ୍କୁ ଭେଟି ଦେଇଛନ୍ତି। ବିଶେଷ କରି ଏହାର ଆକ୍ସନ୍ ଦୃଶ୍ୟଗୁଡ଼ିକ ଦର୍ଶକମାନଙ୍କୁ ଖୁବ୍ ଆମୋଦିତ କରିଛି। କାନ୍ତରା ନାମକ ରହସ୍ୟମୟ ଘଞ୍ଚ ଜଙ୍ଗଲ ଭିତରେ ଅବସ୍ଥାନ କରୁଥିବା ଆଦିବାସୀ ସମ୍ପ୍ରଦାୟ